ନମସ୍କାର, ମୁଇଁ ଆପଣଙ୍କ ପ୍ୟାରା ଉମାକାନ୍ତ ବାରିକ ଆର୍ ମୁଇଁ ଆସୁଛେ ଜାନୁଆରୀ 30 ତାରିଖ ଭଟଲି ବ୍ଲକର ଖରମୁଣ୍ଡା ଗାଁକେ, ଯେନ୍ଟାକି ଖରମୁଣ୍ଡା ଗାଁର ଏଇଟା ସରସ୍ୱତୀ ପୂଜା, ମାତା ସରସ୍ୱତୀ ପୂଜାର ଏଇଟା ସିଲଭର ଜୁବୁଲି ପ୍ରୋଗ୍ରାମ ହେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ୱେଲକମ୍ ହେ। ଆପଣମାନେ ଆସୁନ୍ ଜାନୁଆରୀ 30 ତାରିଖ ଆର୍ ଭଟଲି ବ୍ଲକର ଖରମୁଣ୍ଡା ଗାଁକେ ଆସୁନ୍ ଆର୍ ପ୍ରୋଗ୍ରାମର ମଜା ନଉନ୍, ବହୁତ ସାରା ମଜ ମସ୍ତି କର୍ମା, ଏଣ୍ଟରଟେନମେଣ୍ଟ କର୍ମା। ମୋର ଯେତେ ଫ୍ୟାନ୍ମାନଙ୍କୁ, ମୋର ଦୋସ୍ତମାନଙ୍କୁ, ସମସ୍ତଙ୍କୁ ଖରମୁଣ୍ଡା ଗାଁକେ ୱେଲକମ୍ ହେ। ନମସ୍କାର, ମୁଇଁ ଆପଣଙ୍କ ପ୍ୟାରା ଉମାକାନ୍ତ ବାରିକ ଆର୍ ମୁଇଁ ଆସୁଛେ ଜାନୁଆରୀ 30 ତାରିଖ ଭଟଲି ବ୍ଲକର ଖରମୁଣ୍ଡା ଗାଁକେ, ଯେନ୍ଟାକି ଖରମୁଣ୍ଡା ଗାଁର ଏଇଟା ସରସ୍ୱତୀ ପୂଜା, ମାତା ସରସ୍ୱତୀ ପୂଜାର ଏଇଟା ସିଲଭର ଜୁବୁଲି ପ୍ରୋଗ୍ରାମ ହେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ୱେଲକମ୍ ହେ। ଆପଣମାନେ ଆସୁନ୍ ଜାନୁଆରୀ 30 ତାରିଖ ଆର୍ ଭଟଲି ବ୍ଲକର ଖରମୁଣ୍ଡା ଗାଁକେ ଆସୁନ୍ ଆର୍ ପ୍ରୋଗ୍ରାମର ମଜା ନଉନ୍, ବହୁତ ସାରା ମଜ ମସ୍ତି କର୍ମା, ଏଣ୍ଟରଟେନମେଣ୍ଟ କର୍ମା। ମୋର ଯେତେ ଫ୍ୟାନ୍ମାନଙ୍କୁ, ମୋର ଦୋସ୍ତମାନଙ୍କୁ, ସମସ୍ତଙ୍କୁ ଖରମୁଣ୍ଡା ଗାଁକେ ୱେଲକମ୍ ହେ।